ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କାର୍ଯ୍ୟାଳୟରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଅହଲ୍ୟା ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ମୁଖ୍ୟତଃ ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ବିଦ୍ୟୁତ, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ଓ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ବ୍ୟାପକ ଅନିୟମିତତାକୁ ନେଇ ହୋହଲ୍ଲା ଓ ପାଟିତୁଣ୍ଡ ହୋଇଥିଲା। ଏଥିରେ ମେଡିକାଲ ଅଫିସ, ବ୍ଲକ ଶିକ୍ଷା ଅଧିକାରୀ, ଆଇସିଡିଏସ୍ ଅଫିସର, ସିଡିପିଓ ପଦବୀଗୁଡ଼ିକ ଖାଲି ପଡ଼ିଥିବାରୁ ସରପଞ୍ଚ ଓ ସମିତି ସଭ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହି ବୈଠକରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦାନ କରି ବିଭିନ୍ନ ସମସ୍ୟା ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ହେଲା, କୃଷି ଉପରେ ଆଲୋଚନା ହେଲା, ତେଣୁ ମୁଁ ଆଶା କରୁଛି ଯାହା ଯାହା ସମସ୍ୟା ଅଛି ଆମେ ନିଶ୍ଚିତ ଭାବରେ ତାଙ୍କୁ ସବୁ ପିଆରି ମେମ୍ବରମାନଙ୍କର ଯାହା ପ୍ରପୋଜାଲ୍ ଦେଇଛନ୍ତି ଆଉ ଆଲୋଚନାକୁ ନେଇକିନା କେମିତି କାମ ହୋଇପାରିବ ବ୍ଲକ୍ର ଲେଭେଲ୍ରେ ଉଠେଇବ। ସେହିପରି ଲାଚୁଟ ଓ ଲାଫେର କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିକୁ ନେଇ ସମିତି ସଭ୍ୟ ପ୍ରମୋଦ ଅଗ୍ରୱାଲ ଓ ସରପଞ୍ଚ ବଜରଙ୍ଗ ଲାଲ ଜୈନ ଅଭିଯୋଗ କରିଥିଲେ। କଚ୍ଛ ମୁହାଣ ଓ ଚନ୍ଦନପଡ଼ା ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ସମିତି ସଭ୍ୟ କେଶବ ନାୟକ ଦାବି କରିଥିଲେ। ସଇଁତଳା ଶିଶୁ ମନ୍ଦିର ରାସ୍ତା ଓ ଓଭର ପାଣି ଟାଙ୍କିରୁ ଜଳ ଯୋଗାଣ ଓ ରାସ୍ତା ନିର୍ମାଣ କେବେ ହେବ ବୋଲି ସରପଞ୍ଚ ଭୀମସେନ ସ୍ୱାଇଁ ପ୍ରଶ୍ନ କରିଥିଲେ। ତାହା ରେଜୁଲେସନ ବହିରେ ରହୁନାହିଁ ବୋଲି ସମିତି ସଭ୍ୟ ସୁବାସ ବୁଡ଼େକ କ୍ଷୋଭ ପ୍ରକାଶ କରିଥିଲେ। ଅଙ୍ଗନବାଡ଼ିରେ ଯେନ୍ ସିଲେକ୍ସନ୍ କଲେ, ସିଲେକ୍ସନ୍ କମିଟିରେ ଯେନ୍ମାନେ ରହିବାର କଥା ସେମାନେ ଟଙ୍କା ନେଇଯାଏ କି ଯେନ୍ତା ବ୍ଲକ୍ର ଯିଏ ଚେୟାରମ୍ୟାନ୍ ଥିସନ୍, ଯଦି ଲେଡ଼ିଜ୍ ଚେୟାରମ୍ୟାନ୍ ଥିବେ ବୋଲେ ସେ ବି ସେଥିରେ ଗୋଟେ ମେମ୍ବର, କିନ୍ତୁ ତାଙ୍କେ ବି ସେତିକି ଟଙ୍କା ନେଇଯାଏ ଆର୍ ତାଙ୍କ ମନମୁଖୀ ସେମାନେ ପୋଷ୍ଟିଂ କରିଛନ୍। ଏଟା ନେଇ ଏଥିରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସିଡିପିଓ ପାଖରେ ନିଶ୍ଚିତ ଭାବେ ଦୁର୍ନୀତି ହେଇଛି। ସେହିପରି କୁମ୍ଭାରୀ ଗାଁରେ ଦୀର୍ଘ 8 ବର୍ଷ ହେଲା ଅଙ୍ଗନବାଡ଼ି ଗୃହ ଅଧପାଆନ୍ତିଆ ହୋଇ ରହିଛି। ଏହାସହ ସଇଁତଳା ଡାକ୍ତରଖାନାରେ ଡାକ୍ତର ଅଭାବ ଦେଖାଦେଇଛି ବୋଲି ସମିତି ସଭ୍ୟ ସନ୍ତୋଷିନୀ ବେହେରା ଅଭିଯୋଗ କରିଥିଲେ। ଜୁରାବନ୍ତ ପଞ୍ଚାୟତରେ ଡୁକେ ଚର୍ଚ୍ଚରାରୁ ବାରିକପଲ୍ଲୀ କେଉଁମାଲାକୁ ରାସ୍ତା ନିର୍ମାଣ ସହ ଇନପୁଟ ସବସିଡି ଅନୁଦାନ ରାଶି ପଡ଼ିନାହିଁ ବୋଲି ସମିତି ସଭ୍ୟ ଗଙ୍ଗାଧର ବାରିକ ଅଭିଯୋଗ କରିଥିଲେ। ଏହି ବୈଠକ ଦୀର୍ଘ 8 ମାସ ପରେ ହେଉଥିବା ସହ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକୁ ଉପସ୍ଥାପନା କରାଯାଉଥିଲେ ମଧ୍ୟ ଆମର ମେନ୍ ଫୋକସ୍ଟା ଥିଲା ଶିକ୍ଷା, ଶିକ୍ଷା ଆର୍ ପାଣି, ଯେନ୍ଟାକି ଯେନ୍ ଯେନ୍ ଗାଁ ମାନଙ୍କୁ ସପ୍ଲାଇ ନି ହେବାର ପାଣି ସେଟା ଆମର ମେନ୍ ଏଇଟା ଥିଲା। ତାପରେ ଆମର ଶିକ୍ଷାରେ ଯେନ୍ ସ୍କୁଲରେ ଗୋଟେ ଗୋଟେ ଟିଚର୍ ଅଛନ୍ ସେଟା ଆମେ ନିହାତି ଇମ୍ପୋର୍ଟେଣ୍ଟ ଦେଇଛୁଁ, କି ଯେନ୍ଟାକି ରୋଡ୍ ପଏଣ୍ଟ ଯେନ୍ଟା ବି ଅଛେ ସେଟା ଆମେ ଭାଡ଼ା କରବା ଲାଗି ଇମ୍ପୋର୍ଟେଣ୍ଟ, ଯେନ୍ଟାକି ଆମର ଏପ୍ରୁଭ୍ କରାହେଇଛି, ଇଟା କରାହେଇଛି, ଯେନ୍ଟାକି ଆମ କଲେକ୍ଟର ଠାନ୍କି ଇଟା ପଠାମୁ। ବୈଠକରେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ଭୋଇ, ସାଂସଦ ନୋମିନୀ ଅକ୍ଷୟ ରଣା, ବିଧାୟକ ନୋମିନୀ ଚନ୍ଦ୍ରବଦନ ପୁରୋହିତ, ବିଡ଼ିଓ ପ୍ରଦୀପ ପଟ୍ଟନାୟକଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।